ମହାପ୍ରଭୁ ଦିନେ ଲକ୍ଷ୍ମୀ ପଚାରିଲେ, କହିଲେ, ଲକ୍ଷ୍ମୀ, ତମେ କେମିତିଆ ଭକ୍ତମାନଙ୍କୁ କୃପା କର? ତୁମେ କେଉଁ ଘରେ ଯାଇକି ବସବାସ କର? ତୁମେ ରହିଲେ କେଉଁ ଘରେ ଧନ ସମ୍ପତ୍ତିର ବୃଦ୍ଧି ହୁଏ? ଲକ୍ଷ୍ମୀ ସାନ୍ତାଣୀ ହସି ହସି ଜଗନ୍ନାଥଙ୍କୁ କହୁଛନ୍ତି, ଯୋଉ ଘରେ ସବୁବେଳେ ନାରୀ ହସୁଥାଏ। ହଁ ଆଜ୍ଞା, ଯୋଉ ଘରେ ସବୁବେଳେ ନାରୀ ହସେ, ସେଇ ଘରକୁ ଲକ୍ଷ୍ମୀ ସାନ୍ତାଣୀ ଯାଆନ୍ତି। ଆପଣ ବଡ ବଡ ବିଜନେସ ମ୍ୟାନଙ୍କୁ ଦେଖିବେ, ବଡ ବଡ ଚାକିରିଆ ମାନଙ୍କୁ ଦେଖିବେ, ତାଙ୍କ ଘରେ ଆଜ୍ଞା ତାଙ୍କ ସ୍ତ୍ରୀ ମାନେ ସବୁବେଳେ ସଜବାଜ ହୋଇ ରହୁଥିବେ। ଘରେ ଆଜ୍ଞା ଝିଅ ହଉ, ସ୍ତ୍ରୀ ହଉ, ମା ହଉ, ନାରୀର ଯେକୌଣସି ରୂପ ହଉ, ନିବେଦନ କରି ମୋର ଭାଇମାନଙ୍କୁ, ନିବେଦନ କରି ମୋର ମା ମାନଙ୍କୁ, ଘରେ ସବୁବେଳେ ନାରୀ ମାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ନାରୀ ମାନଙ୍କୁ, ମା ମାନଙ୍କୁ ମୋର ନିବେଦନ କରିବି, ସ୍ୱାମୀର ଯେତିକି ରୋଜଗାର ହଉ, ସବୁବେଳେ ନିଜକୁ ସଜେଇ ସଜବାଜ ହେଇ, ଲଗେଇ ପିନ୍ଧି ସବୁବେଳେ ଘରେ ରୁହନ୍ତୁ। ଆପଣମାନେ ଏମିତି କଲେ ଶୁକ୍ର ଗ୍ରହ ଆପଣ